ଆପଣ କହିଲେ ମତେ କହୁ ସତେ କହୁଛୁ ହଁ ଯା ଏଙ୍ଗେଜମେଣ୍ଟ ରେକର୍ଡ ରୁହେ ଖାକି ମଦ ଗୁଣ୍ଡାଗିରି ପୋଲିସ ବର୍ଦ୍ଦିରେ ମଦର ଦାଗ ଲୋକଙ୍କ ଉପରେ ଦାଦାଗିରି ଲୋକଙ୍କୁ ବାଡ଼େଇଲେ ମାତାଲ ପୋଲିସ ବାବୁ ପାରାଦ୍ୱୀପରେ ମାତାଲ ପୋଲିସ ବାବୁଙ୍କ ଗୁଣ୍ଡା ଗର୍ଦି ମଦ ପିଇ ମାତିଲେ ବନ୍ଦର ମେରାଇନ ଥାନା ଆଇଆଇସି ଅଜୟ ମୁଦୁଲି କ୍ୟାମେରାକୁ ଆଡ଼େଇ ଦେଇ ଲୋକଙ୍କୁ ଗାଳି ଗୁଲଜ କରୁଥିବା ଏବଂ ଧମକ ଦେଉଥିବା ଏ ବ୍ୟକ୍ତି ଜଣକ କୁଆଡ଼େ ଲୋକଙ୍କୁ ସୁରକ୍ଷା ଦେବା କଥା କିନ୍ତୁ ସେ କ'ଣ କରୁଛନ୍ତି ଦେଖିନିଅନ୍ତି ମଦ ପିଇ ମାତାଲ ହୋଇ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଆଉ ସାଧାରଣ ଲୋକଙ୍କୁ ଆକ୍ରମଣ କରୁଛନ୍ତି ଏହି ମଦ୍ୟପ ଆଇଆଇସି ଜଣକ ଆଇଆଇସି କହୁଛନ୍ତି ମୁଁ ଥାନା ଅଧିକାରୀ ଏ ଅଞ୍ଚଳର ମାଲିକ ମୋର କେହି କିଛି କରିପାରିବେନି ଏମିତି କହି ସାଧାରଣ ଲୋକଙ୍କ ଉପରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ପୋଲିସ ବାବୁ ଏଠି ବୁଝାପଡ଼ୁନି କାହା ବଳରେ ମଦ୍ୟପ ଆଇଆଇସି ଏପରି ଅଭଦ୍ର ବ୍ୟବହାର କରୁଛନ୍ତି ଲୋକଙ୍କୁ ବାଡ଼େଇବା ପାଇଁ ଏ ପୋଲିସ ବାବୁଙ୍କୁ କିଏ ଦେଲା ଅଧିକାର କାହା ବଳରେ ବଳିଆନ ହୋଇ ଲୋକଙ୍କୁ ଏପରି ବ୍ୟବହାର କରୁଛନ୍ତି ମାତାଲ ଆଇଆଇସି କେବଳ ସେତିକି ନୁହେଁ ଗଣମାଧ୍ୟମ ଉପରେ ମଧ୍ୟ କରିଛନ୍ତି ଆକ୍ରମଣ ପାରାଦ୍ୱୀପର ଆର୍ଗସ୍ ପ୍ରତିନିଧି ବିଶ୍ୱଜିତ ବରାଳଙ୍କ ଉପରେ ହୋଇଛି ଆକ୍ରମଣ କ୍ୟାମେରା ଦେଖି ପ୍ରତିନିଧିଙ୍କୁ ଧକ୍କା ମାରିଲେ ଗୁମ୍ ଛଡ଼ାଇ ନେଲେ ଇଚ୍ଛାଶକ୍ତ ଅବସ୍ଥାରେ ଅର୍ଗସ୍ ପ୍ରତିନିଧିଙ୍କୁ ଧକ୍କା ମାରିବା ସହ କ୍ୟାମେରା ଭାଙ୍ଗିବାକୁ ପ୍ରୟାସ କରିଥିଲେ କେବଳ ଯେ ଗତକାଲି ସେ ମଦ ପିଇ ଚେତା ହରାଇଥିଲେ ନୁହେଁ, ଯାହା ସ୍ଥାନୀୟ ଲୋକେ କହୁଥିଲେ, ଏଠାକାର ଲୋକେ କହୁଥିଲେ, ଏହା ହେଉଛି ମାସ ମାସ ଧରିକି ଏହି ଘଟଣା ମାସ ମାସ ଧରିକି ସେ ଯେତେବେଳେ ରାତ୍ରି ହେଇଯାଏ ମଦ ପିଇଥାନ୍ତି ଏବଂ ମେରାଇନ ଥାନା ପାଖରେ ସେ ମଦ ପିଇଥାନ୍ତି ଏବଂ ସେଠାକାର ଯେଉଁ ଅସାମାଜିକ ଲୋକ ବି ଯଦି କିଛି ଅଛନ୍ତି ସେମାନଙ୍କ ସହିତ ମଧ୍ୟ ମିଶିଥାନ୍ତି, ମଦ ପିଇଥାନ୍ତି ଏବଂ ସେମାନଙ୍କୁ ସେ କଡ଼ା ସୁରକ୍ଷା ଦେଇଥାନ୍ତି। କଥା ଏତିକିରେ ସରିନଥିଲା, ଆହୁରି ଶୁଣନ୍ତୁ କ'ଣ କହିଥିଲେ ଆଇଆଇସି। ଆଇଆଇସି କହୁଛନ୍ତି ଯାହା କରିବୁ କର, କୋଉ ଡିଏସ୍ପି ମୋର କିଛି କରିପାରିବେନି, ସାମ୍ବାଦିକମାନେ ଗୋଟେ ଗୋଟେ କ୍ରିମିନାଲ। ଆଇଆଇସି ଯେଉଁ ଆତଙ୍କରାଜ ମଚାଉଥିଲେ, ଆଇଆଇସି ଯେଉଁ ଦବଙ୍ଗିରି ଦେଖାଉଥିଲେ, ଯେତେବେଳେ ଅଭିଯୋଗ ଥରେ ଉଠିଲା, ଆଇଆଇସି ଯେତେବେଳେ ଲୋକଲୋଚନକୁ ଆସିଲେ, ଆଇଆଇସି ଯେତେବେଳେ ପୁରା ଜନସାଧାରଣଙ୍କ ସାମ୍ନାକୁ ଆସିସାରିଲେଣି, ତାଙ୍କର ଚରିତ୍ର, ତାଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟକଳାପ ଯେତେବେଳେ ପୁରା ପ୍ରମାଣିତ, ଏବେ ଲୋକମାନେ ତାଙ୍କ ନାଁରେ ଅଭିଯୋଗ କଲେଣି। ପ୍ରଶ୍ନ ଉଠୁଛି, ଇଏ କ'ଣ 5T ର ସଫଳ କ୍ରିୟାନ୍ୱୟନ? କୁଆଡ଼େ ଗଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର? ଡିଜିପି ଅଭୟ ଦୃଶ୍ୟ ଦେଖୁଛନ୍ତି ନା ନାହିଁ? ଯଦି ଦେଖୁଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କାହିଁକି? ତାଙ୍କ ପାଖରେ ଖବର ଅଛି ତ? ଲୋକଙ୍କୁ ଗାଳି ଗୁଲଜ କରିବା ଆଉ ବେଇଜ୍ଜତି କରିବା ପୋଲିସର 5T ନା ତାଲିବାନୀ ଆଭିମୁଖ୍ୟ? ତା ଦେହରେ ତ ଏସ୍ପି ସାହେବ ତାଙ୍କୁ ଇଏ କରୁଛନ୍ତି, ରିଜର୍ଭ ଅଫିସ ସେ ଇନ୍ସପେକ୍ଟର ମୁଦୁଲିକୁ ଆଣିକି ୱିଡ୍ର କରିକି ରିଜର୍ଭ ରଖିଛନ୍ତି, ଆଉ ତାଙ୍କ ବଦଳରେ ଭରତ ବେହେରା ଯିଏ ନାଉଗାଁ ଆଇସିରେ ତାଙ୍କୁ ପଠାଇଛନ୍ତି, ସେଠି ନବନିଯୁକ୍ତ ଆଇଆଇସି ବନ୍ଦର ମାରେ। ପାରାଦ୍ୱୀପରୁ ସନ୍ତୋଷ ଜେନା ଓ ଶତ୍ରୁପା ସାମନ୍ତରାୟଙ୍କ ସହିତ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।